ଆସନ୍ନ ବାତ୍ୟା ୟସ୍ର ମୁକାବିଲା କରିବା ପାଇଁ କମିଶନରେଟ୍ ପୁଲିସ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ଥାନା ଯେଉଁଟା କମିଶନରେଟ୍ ପୁଲିସ ଅଧୀନରେ ରହିଛି ସବୁ ଥାନାରେ ଆଡ଼ିସନାଲ ଫୋର୍ସ ମୋବିଲାଇଜ କରାଯାଇଛି, ଥାନାକୁ ସେନ୍ସିଟାଇଜ କରାଯାଇଛି, ଥାନାରେ ଯେଉଁ ବେସିକ୍ ଜିନିଷର ଗଚ୍ଛିତ ରଖିବା କଥା ତାକୁ ରଖାଯାଇଛି। ଆମେ ସେଭେନ୍ଥ ବାଟାଲିଅନ୍ ହେଉ, ଏସ୍ଏସ୍ ବାଟାଲିଅନ୍ ହେଉ, ଉଭୟ ରିଜର୍ଭ ପୁଲିସ ଲାଇନ୍ କଟକ ଓ ରିଜର୍ଭ ପୁଲିସ ଲାଇନ୍ ଭୁବନେଶ୍ୱରଠାରେ ଯେଉଁ ଆବଶ୍ୟକୀୟ ଗଛ କାଟିବା ବା ରୋଡ଼ କ୍ଲିୟରାନ୍ସ ସରଞ୍ଜାମ ବ୍ୟବସ୍ଥା ରଖିଛୁ, ଯଦ୍ୱାରା କି ଇମିଡ଼ିଏଟଲି ଛୋଟିଆ ଛୋଟିଆ ଟିମ୍ ରେସ୍ପଣ୍ଡ କରିପାରିବ, କାହିଁକିନା ଯେଉଁ ମେନ୍ ଟିମ୍ ଗୁଡ଼ିକ ଅନ୍ୟ ଅଞ୍ଚଳରେ ଡିପ୍ଲୟ ହୋଇଛି। ଏହା ବ୍ୟତୀତ କମ୍ୟୁନିକେସନ୍ ନେଟୱାର୍କକୁ କେମିତି ଠିକ୍ ଭାବରେ ମେଣ୍ଟେନ୍ କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଥାନାରେ ଜେନେରେଟରର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ମୋବାଇଲ ଗୁଡ଼ିକୁ ଆମର ପିସିଆର୍ ମୋବାଇଲ ଆଉ ଅନ୍ୟ ମୋବାଇଲ ଗୁଡ଼ିକୁ ମଧ୍ୟ ସେନ୍ସିଟାଇଜ କରି ରଖିଛୁ, ଆବଶ୍ୟକ ସ୍ଥଳେ ମୁଭ୍ କରିକି ବାତ୍ୟାର କ୍ଷୟକ୍ଷତି ବିଷୟରେ ଅବଗତ କଲେ ତୁରନ୍ତ ପୁଲିସ କେମିତି ରେସ୍ପଣ୍ଡ କରିପାରିବ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଓ କଟକ ମ୍ୟୁନିସିପାଲ କର୍ପୋରେସନ ସହିତ ସୁସମନ୍ୱୟ ରଖାଯାଇ ବାତ୍ୟା ମୁକାବିଲା ପାଇଁ କମିଶନରେଟ୍ ପୁଲିସ ପ୍ରସ୍ତୁତ ରହିଛି।